ବିଦେଶରେ ରହି ଭିଡ଼ିଓ କଲ୍ ମାଧ୍ୟମରେ ତିନି ଝିଅ ପିତାଙ୍କର ଅନ୍ତିମ ସଂସ୍କାର କରୁଛନ୍ତି। ଏଇ କଥାଟି ଶୁଣିଲେ ଟିକେ ନିଶ୍ଚିନ୍ତ ନିଆରା ଲାଗୁଥିବ, କିନ୍ତୁ ଘଟଣାଟି ପୁରା ନିରାଟ ସତ୍ୟ। ଆଉ କାହାଣୀଟି ଶୁଣିଲା ପରେ ଆପଣ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଆଉ ତାଜୁବ ହେବେ। ପଇସା ପାଇଁ ଝିଅମାନେ ଏମିତି ବି କରିପାରେ। ଏଇ ବୃଦ୍ଧ ବ୍ୟକ୍ତି ଜଣଙ୍କର ଭଲ ଗୋଟେ ବିଜନେସ୍ ଥିଲା। ତିନୋଟି ଝିଅ, ସେମାନଙ୍କୁ ପାଠ ପଢ଼େଇ ମଣିଷ କରି ଶେଷରେ ବିଦେଶ ପଠେଇଥିଲେ। କିନ୍ତୁ ବିଦେଶରେ ସେଟଲମେଣ୍ଟ ହେବା ପରେ ଶେଷ ମୁହୂର୍ତ୍ତରେ ବୃଦ୍ଧ ବାପାଙ୍କୁ ଗୋଟେ ମାସ ବିଛଣାରେ ପଡ଼ିଥିଲେ। କିନ୍ତୁ ବୃଦ୍ଧାଶ୍ରମର ବ୍ୟକ୍ତିମାନେ ଝିଅଙ୍କୁ ଫୋନ୍ କରିବା ସତ୍ତ୍ୱେ ଝିଅମାନେ ବୃଦ୍ଧାଶ୍ରମ ଆସିନଥିଲେ। ଶେଷରେ ପିତା ଜଣେ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସେହି ସମୟରେ ମାତ୍ର 5100 ଟଙ୍କା ବୃଦ୍ଧାଶ୍ରମକୁ ପଠେଇ ଦେଇଛନ୍ତି ଝିଅ। ଆଉ ଭିଡ଼ିଓ କଲ୍ ମାଧ୍ୟମରେ ପିତାଙ୍କର ଅନ୍ତିମ ସଂସ୍କାର ଦେଖୁଛନ୍ତି। ପୁଣି ସେଇଥିରେ ଝିଅଙ୍କର ସମୟ ନାହିଁ ଅନ୍ତିମ ସଂସ୍କାର ଶେଷ ପର୍ଯ୍ୟନ୍ତ ଦେଖିବାକୁ। ସେଇଥିରେ ମଧ୍ୟ ସେ କୋଶ୍ଚିନ୍ ପଚାରୁଛନ୍ତି, କେତେବେଳେ କର୍ମ ସରିବ, କେତେବେଳେ ଚିତା ସମ୍ପୂର୍ଣ୍ଣ ଜଳିଯିବ, ଆମ ପାଖରେ ଟାଇମ୍ ନାହିଁ। ଏଇଭଳି ଝିଅକୁ ଶତାଧିକ। କାରଣ ପାଠ ପଢ଼ି ବଡ଼ ମଣିଷ ହେବା ପରେ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟ ପିଲାମାନେ ନିଶ୍ଚିତ ଭୁଲି ଯାଉଛନ୍ତି। ଏ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତଙ୍କ ଘରେ ପହଞ୍ଚେଇ ଦିଅନ୍ତୁ। କାରଣ ଏଇଭଳି ପୁଅ ଝିଅଙ୍କୁ ଉଚିତ ଶିକ୍ଷା ଦେବା ନିହାତି ଆବଶ୍ୟକ।